नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुद्रयेत्। ॐ मूकं करोति वाचालं पङ्गुं लङ्घयते गिरिजत्कृपातमहं वन्दे परमानन्दमाधवं। निगमकल्पोतरगलितं फलं सुखमुखान्द्रवसंयुतं पिबत भागवतं रसमालय मुहुरो रसिका भुवि भावुकः। ज्ञानं परमगुह्यं मे यद्विज्ञानसमन्वितं एतन्मतं समातिष्ठं परमेण समाधिना। भवान् कल्पविक्रेषु न विमयति कहीर्तितं भीमस्यापि रणभङ्गो मुनिरपि मतिभ्रम। यदि शुद्धमशुद्धं वा मम दोष न विद्यते। हे मोर जगन्नाथ प्रेमी भाई भौणी माने, कार्तिक मास हेउछि धर्मर मास। एही मासरे जदि मनुष्य राधा दामोदरଙ୍କୁ ବୃନ୍ଦାବତୀ ପାଖରେ ବସି ପୂଜା କରେ ତାର ସମସ୍ତ କଳୁଷ ବିନାଶ ଘଟିଥାଏ। ତେଣୁ ଏହି ପବିତ୍ର ମାସରେ ଆମେ ନିଜର ଇନ୍ଦ୍ରିୟକୁ ସଂଯମତା ରକ୍ଷା କରି କ୍ରୋଧ ହିଂସା ଠାରୁ ଦୂରେଇ ରହି ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ତେବେ ଆମର ଭଗବାନ ଖୁସି ହୋଇଥାନ୍ତି। ତେଣୁ ସେହି ଭଗବାନଙ୍କ ପାଖରେ ଆମେ ନିଜର ମନକୁ ସମର୍ପିତ କରିଦେବା। କାର୍ତ୍ତିକ ପୁରାଣ ବ୍ରତ ଯେ କରିଥାନ୍ତି ତାଙ୍କର ଭିତରେ ଅଗାଧ ଶକ୍ତି ସଞ୍ଚାର ହୋଇଥାଏ। ସେ କିଭଳି ଭାବରେ କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି କାର୍ତ୍ତିକ ମାହାତ୍ମ୍ୟରୁ ଆସିଆ ଶ୍ରବଣ କରିବା। ତୃତୀୟ ଅଧ୍ୟାୟ ଶ୍ରୀ ଭଗବାନ ଉବାଚ। ଶୁଣ ସକଳ ମୁନିଜନେ ସତ୍ୟାଜେ କୃଷ୍ଣ ବଚନେ ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି ପତି ଚରଣ ତଳେ ପଡ଼ି କହିବେନି କର ଯୋଡ଼ି ଭୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହ ପୂର୍ବେ ପ୍ରକାଶ ହେଲା କାହୁଁ ତୁମ୍ଭର ଏଡ଼େ ପ୍ରିୟ ତହୁଁ ତେଣୁ ଶୁଣିବି ଶ୍ରଦ୍ଧା ମୋର ଭୋ ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ହୃଷିକେଶ ପ୍ରଭୁ ହୃଷିକେଶ ତାଙ୍କର ସ୍ତ୍ରୀ ସତ୍ୟଭାମାର କଥାକୁ ଶୁଣିକିରି କହୁଛନ୍ତି କ'ଣ କହୁଛନ୍ତି? କାର୍ତ୍ତିକ ମହିମା ବିଶେଷ କହନ୍ତି ପୂର୍ବ କଲା କୀର୍ତ୍ତି ବୋଲନ୍ତି ଶୁଣ ସତ୍ୟାବତୀ ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ ସେ କହିଲେ ନୃପତିଙ୍କୁ ତାହା ଶୁଣିଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ କଳ୍ପେ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭୋଗା ଭୋଗୀ ଅନନ୍ତ କୋଟି ଜୀବଜାତ ପାଳନେ ଦେବ ଦୈବତ ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର କର୍ମେ ଅସୁର ବୁଦ୍ଧି ଜ୍ଞାନୀ ବଳେ ଜିଣିଲା ଲୋକ ତିନି ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ ହରି ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ ଭୂପତେ ରଖି ସିନ୍ଧୁ ମଧ୍ୟରେ ନିତ୍ୟ ଐରି କୂଳ ସାଧ୍ୟେ ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘର ଦେବ ବେଦ ବିହୀନେ ମୁନିଜନେ ହୋମ ନ କଲେ ହୁତାସନେ ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ଅତିରେକେ ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୀନେ ଜନ୍ତୁ ମଲେ ତା ଦେଖି ଦେବ ପରମେଷ୍ଟି ଦେବ ବିହୁନେ ମନ କଷ୍ଟି ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀପଙ୍କଜ ତଳେ ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବତେଣୁ ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ ଦେଇ ଶରଣ ଯାନ୍ତି ତୋର ପାଦେ ତୁ ତାକୁ ରଖୁ ଅପ୍ରମାଦେ ବିନାଶୁ ବିପଦ ବେଦନା ତେଣୁ ତୋ ନାମ ବଜ୍ରସେନା ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ ପ୍ରସନ୍ନ ହୋଇ ଦୁଃଖ ଦେଖ ଘୋର ଅସୁର ଦଣ୍ଡୁ ରଖ ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର
ରଖିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବୁଦ୍ଧି ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ ଆମ୍ଭ ଗୁହାରି କର୍ଣ୍ଣେ ଶୁଣ ଅସୁର ମାରି ବେଦ ଆଣ ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି ହେମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି ନିଦ୍ରା ଉପେକ୍ଷୀ ନରହରି ପଦ୍ମ ଆସନେ ବିଜେ କରି ବ୍ରହ୍ମାଙ୍କ ମୁଖ ଚାହିଁଦିରେ ବୋଲନ୍ତି ଶୁଣ ସର୍ବସୁରେ ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ ଯେ ହରି ଅଛି ତୁମ୍ଭ ଶିରି ସାଗର ଅଂଶେ ଅବତରୀ ମୁହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ ବିଷ୍ଣୁ ଉବାଚ ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ ହୋଇବେ ନିରାମିଷ ଭୋଜି କ୍ରୋଧ ମତ୍ସର ମହ ତେଜି ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ଦନୁ ତନୟ କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ହରିତୋଷ ଧନ ମର୍ଯ୍ୟାଦାବନ୍ତ ହେବ ଶ୍ରୀହରି ରୂପକୁ ପାଇବ ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦ ହରଣେ ନାମ ତୃତୀୟାଧ୍ୟାୟ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧ ମସୁଧମ୍ବା ମମ ଦୋଷ न विद्यते ओं जगन्नाथाय विद्महे वासुदेवाय धीमहि तन्नो विष्णु प्रचोदयात् नमः कृष्णाय गोविंदाय गोपीजन वल्लभाय नमः कृष्णाय। हे मोर जगन्नाथ प्रेमी भाई भौणी माने ये समीचीन समय मध्य आज मोर कथावस्तु को मु विराम देउछि। आगामी अध्याय चतुर्थ अध्याय नारद कौन कहते मु सविशेष आपण मान पाखे वर्णना करी। जय जगन्नाथ।